ଆପଣଙ୍କର ଏ ବେଶ କାହିଁକି? ଜନ ସଚେତନ କରିବା ପାଇଁ। ଜନ ସଚେତନ କ'ଣ ଜନ ସଚେତନ କରିବେ ଆପଣ ପିଲାମାନଙ୍କୁ? ନିଶା ଦ୍ରବ୍ୟ ସେବନ କରିବେ। ଛୋଟ ପିଲାମାନେ ଏବେଠୁ ଛୋଟ ବେଳରୁ ନିଶା ଦ୍ରବ୍ୟର ସେବନ କରି ନଷ୍ଟ ହେଉଛନ୍ତି, ତାଙ୍କ ପରିବାରକୁ ନଷ୍ଟ କରୁଛନ୍ତି, ଏଜୁକେସନ୍ ପରିବେଶ ଇଏ ସବୁ ନଷ୍ଟ କରୁଛନ୍ତି। ଦେଖନ୍ତୁ ଆଜି ଗୋଟେ ପବିତ୍ର ଯେଉଁ ଆମର ଶ୍ରୀପଞ୍ଚମୀ, ସେଇ ଅବସରରେ ବିଦ୍ୟାଳୟରେ ପାଳିତ ହେଉଛି ଦେବୀ ମା ସରସ୍ୱତୀଙ୍କର ପୂଜା ଉତ୍ସବ। ସେଇ ଅବସରରେ ଅତି ସୁନ୍ଦର ଭାବରେ ଆମର ଇଏ ସନ୍ତ୍ରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଆଜି ଗୋଟେ ସୁନ୍ଦର ଭାବରେ ସେ ଯେଉଁ ଜନସମାଜକୁ ଯୁବ ସମାଜ ଆଜି ଯେଉଁ ପ୍ରକାର ଗତି କରୁଛି ସଚେତନ କରିବା ପାଇଁ ଆପଣ ଦେଖୁଛନ୍ତି ମଦ ଘାଟି ଜୀବନ ମାଟି, ଅର୍ଥାତ୍ ଆଜି ଯେଉଁ ନିଶାଦ୍ରବ୍ୟ ତ୍ୟାଗ କରିବା ପାଇଁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଏ ସମାଜକୁ। ଅତି ସୁନ୍ଦର ଭାବରେ ସେ ଯେଉଁ ଜନସମାଜକୁ କଲ୍ୟାଣକର ଉଦ୍ଦେଶ୍ୟରେ ଏ ସମାଜ ପାଇଁ ଯେଉଁ ଗୋଟେ ସାଜିଛନ୍ତି ନିଜକୁ ପରିବର୍ତ୍ତନ କରିବା ପାଇଁ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଯାହା ହଉ ଆଜି ପ୍ରଣାମ ଜଣାଉଛି। ଅତି ସୁନ୍ଦର ଭାବରେ ଏ ସମାଜ ଏଇଭଳି ସଂସ୍କାରିତ ହେଇଯାଉ, ସମସ୍ତେ ଜ୍ଞାନ ଆହରଣ କରନ୍ତୁ। ଆଜି এই শ্রী পঞ্চমী মা দেবী ସରସ୍ୱତୀଙ୍କର ପୂଜା ଅବସରରେ ସମସ୍ତଙ୍କୁ ଏତିକ କାମନା। ଆମ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ଦେଖୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।